लव जिहाद, लैंड जिहाद, नारकोटिक्स जिहाद, डिजिटल जिहाद, आतंकवादी टार्गेट रे ओडिशा, आतंकी निरापद आश्रयस्थली, मोस्ट वांटेड गुड्डू मुस्लिम, 12 दिन धरी लुचि रहिला ओडिशा रे, टेर पाइलानी पुलिस, समुद्र पथ दे एंट्री करुछंती बांग्लादेशी रोहिंग्या, सरकारी जमी जबरदखल करी कहुछंती लैंड जिहाद, संबलपुर डंगा पछरे भी एमानंकर हाथ अभिषेक, एबे डिजिटल जिहाद रो चालो ଓଡ଼ିଶାର ସିମ୍, ଓଡ଼ିଶାର ନମ୍ବର, ଓଟିପି ଯାଉଛି ପାକିସ୍ତାନ। ଏସ୍ଟିଏଫ୍ ତିନି ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଲିଙ୍କ୍ ସାମ୍ନାକୁ ଆସିଥିଲା। ମାଷ୍ଟର ମାଇଣ୍ଡ ପଠାଣି ସାମନ୍ତ ଲେଙ୍କାର ଦୁଇ ସହଯୋଗୀକୁ ଯାଜପୁରରୁ ଉଠାଇ ଆଣିଛି ଏସ୍ଟିଏଫ୍। ଓଡ଼ିଶାରୁ ଓଟିପି ନେଇ ହନିଟ୍ରାପ୍ କରୁଥିଲେ ଆଇଏସ୍ଆଇ ଏଜେଣ୍ଟ, ଖାଲି ସେତିକି ନୁହେଁ ଠକେଇ ଟଙ୍କାରୁ ଆତଙ୍କବାଦୀଙ୍କୁ ଫଣ୍ଡିଂ ବି କରୁଥିଲେ। ଏନ୍ଆଇଏ ଓ ଆଇବିକୁ ନେଇ ଏନେଇ ଏସ୍ଟିଏଫ୍ ପକ୍ଷରୁ ତଥ୍ୟ ଦିଆଯାଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଫରେନ୍ସିକ୍ ଲ୍ୟାବ୍କୁ ଯିବ ଅଭିଯୁକ୍ତଙ୍କ ମୋବାଇଲ, ଆବଶ୍ୟକ ସ୍ଥଳେ ଆଇଟି ଏକ୍ସପର୍ଟ, ସୋସିଆଲ ମିଡିଆ ବ୍ୟବହାର ନେଇ ମଧ୍ୟ ଯାଞ୍ଚ କରିବେ। ଡିଜିଟାଲ ଜିହାଦ ହେଉଛି ଆତଙ୍କୀ ସଂଗଠନ ଆଇଏସ୍ର ବ୍ରେନ୍ ଚାଇଲ୍ଡ। ଆଇଏସ୍ଆଇ ତାକୁ ଅସ୍ତ୍ର ଭଳି ବ୍ୟବହାର କରୁଛି। 2008 ମୁମ୍ବାଇ ଆଟାକ୍ର ମାଷ୍ଟର ମାଇଣ୍ଡ, ମୋଷ୍ଟ ୱାଣ୍ଟେଡ୍ ଟେଟ୍ରିଷ୍ଟ ହାଫିଜ୍ ସଇଦ୍ ପାକିସ୍ତାନରେ ତା ଅଫିସ୍ରେ ଦେଉଛି ଡିଜିଟାଲ ଜିହାଦର ଟ୍ରେନିଂ। ଟାର୍ଗେଟ୍ରେ ଓଡ଼ିଶା ପୋଲିସ ଫେର୍, ଗୁଇନ୍ଦା ବିଭାଗ ପାଖରେ ସୂଚନା ରହୁନି। ତଦନ୍ତ ବେଳେ ଏସ୍ଟିଏଫ୍କୁ ମିଳିଛି ସାଂଘାତିକ ତଥ୍ୟ। କେଉଁ କେଉଁ ଅଞ୍ଚଳରୁ ସିମ୍ କାର୍ଡ କିଣା ହୋଇଥିଲା ସେ ନେଇ ଖୋଳତାଡ଼ ଚାଲିଥିବା ବେଳେ ଟେଲିକମ୍ ସର୍ଭିସ୍ ପ୍ରୋଭାଇଡରକୁ ମଧ୍ୟ ସ୍କାନରକୁ ନେଇଛି ଏସ୍ଟିଏଫ୍। ସେପରି ଟ୍ରାନ୍ଜାକ୍ସନ୍ ଯାଞ୍ଚ ପାଇଁ ମଧ୍ୟ ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନକୁ ଚିଠି ଲେଖିଛି ଏସ୍ଟିଏଫ୍। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।